ଅନିଲ ଦାସ କ୍ରିଏସନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆମେ ଆସି ପହଞ୍ଚିଯାଇଛେ କାଠଯୋଡ଼ି ନଈ କୂଳରେ। ଆଉ ଦେଖନ୍ତୁ, ବାଲିରେ କେମିତି ଯୋଉ ପତାକା ଉଡୁଛି, ଆପଣ ଦେଖିପାରୁଥିବେ। ଏଇଟା ହଉଛି ରାଇ ଦାମୋଦର ପୂଜା। କାର୍ତ୍ତିକ ମାସରେ ହବିଷ ଯୋଉମାନେ କରନ୍ତି, ତା ଛଡା ମା ଭଉଣୀ ମାନେ ସେମାନେ ବସିକିରି ଏଠି ପୂଜା କରନ୍ତି। ନଈରେ ବାଲୁଙ୍ଗା ପୂଜା ହୁଏ, ତା ସହିତ ରାଇ ଦାମୋଦର, ଲକ୍ଷ୍ମୀନାରାୟଣ ଏମାନଙ୍କୁ ପୂଜା କରନ୍ତି। ମାସକ ସାରର ବିଧି। ମୁଁ ଭାବିଲି ଆପଣମାନଙ୍କ ପାଖରେ ଏଇଟା ପହଞ୍ଚେଇବା ଆଉ ରାଇ ଦାମୋଦର ପୂଜା କେମିତି ହବ, ମା ଭଉଣୀମାନଙ୍କୁ ଭେଟିବା, ସେମାନେ କଣ କହୁଛନ୍ତି ତାଙ୍କଠୁ ପଚାରେ ଶୁଣିବା। ଦର୍ଶକ ବନ୍ଧୁ, ଆପଣମାନେ, ଆପଣଙ୍କୁ ଭିଡିଓ ଯୋଉ ଆପଣଙ୍କୁ ଦେଖେଇଲି, ଯୋଉ ପୂଜା ଚାଲିଛି, କାର୍ତ୍ତିକ ବ୍ରତର ପୂଜା, ଯୋଉ ନଈରେ, ନଈ କୂଳରେ ପୂଜା ଚାଲିଛି ଆଉ ମା ଆଉ ଭଉଣୀ ମାନେ ସବୁ ଅଛନ୍ତି, ଉପସ୍ଥିତ ଏଠି ଅଛନ୍ତି ଆଉ ଏକାଠି ସମସ୍ତେ ସେଟା ପୂଜା କରନ୍ତି। ପଞ୍ଚୁକ 5 ଦିନ ଏଠି ପୂଜା ହୁଏ ଆଉ ଗୋଟିଏ ଦିନ ରହିଲା, କାଲି ପୂର୍ଣ୍ଣମୀ। ତେଣୁ ଆମେ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏଠି ଠିଆ ହେଇଛନ୍ତି। ପୂଜା ସାରି ପ୍ରସାଦ ପାଇଲେ, ତାକୁ ମଧ୍ୟ ଦେଖେଇଛି। ଆଉ ଆମର ଯେ ସବୁଠୁ ପୁରୁଣା, ଯିଏକି ବହୁତ ସ୍ନେହ ଶ୍ରଦ୍ଧା ପାଇକି ସେମାନଙ୍କୁ ସବୁ ସାଙ୍ଗରେ ରଖିଛନ୍ତି, ଆଉ ସେ ମାଙ୍କୁ ଆମେ ପଚାରି ବୁଝିବା କେମିତି କଣ ପୂଜା ଅର୍ଚ୍ଚନା ହୁଏ। ମା, ପ୍ରଣାମ। ଆପଣଙ୍କ ନାଁ କୁହନ୍ତୁ। ଆପଣଙ୍କ ନାଁ କହିଲେ? ନାରାୟଣୀ। ନାରାୟଣୀ। ଆପଣ ଏଇ ଯୋଉ ପୂଜା କେତେ ଦିନ ଧରି ଏଠି ଚାଲେ? ମାସେ ମାସେ। ମାସେ ହୁଏ। କଣ କରନ୍ତି ଏଠି? କୁଆଁରୀ ପୁନେଇ ଟୁ କାର୍ତ୍ତିକ ପୁନେଇ ଯାଏ। ହଁ, କଣ ପୂଜା ହୁଏ? ଲକ୍ଷ୍ମୀ ରାଇ ଦାମୋଦର ପୂଜା ହୁଏ। ରାଇ ଦାମୋଦର ପୂଜା। ଆଜ୍ଞା, ଆପଣ ଟିକେ କହିଦିଅନ୍ତୁ କଣ ହଉଛି, ରାଇ ଦାମୋଦର କେମିତି କଣ ପୂଜା ହୁଏ। ହଁ, କୁହନ୍ତୁ। ଚଉରା କର, ଶିବ କର, ରାଇ ଦାମୋଦର ପୂଜା କର, ଭୋଗ ଆଣ, ସବୁ ଦୀପ ଆଣ। ଆପଣ କେତେବେଳେ ସକାଳୁ ଉଠିକି ଆସନ୍ତି? କିଛି କହିପାରିବିନି, କହ ମା। କେତେବେଳେ ଆସୁଛ? ଆମେ 4ଟା ରାତିରୁ ଆସୁ। କଣ ବିଧି, ପୂଜା ବିଧି କଣ ଏଠି, କେମିତି ବାଲୁଙ୍ଗା ପୂଜା ହୁଏ? ଆମେ ଏଇ ତ ବାଲି ଶୁଖି ଯାଇଥାଏ, ଚଉରା ହେଇପାରିବନି। ଆମେ ପାଣି ବୋହିକିରି ଆମେ ଚଉରା ତିଆରି କରୁ। ଚଉରା ତିଆରି କରୁ, ତାପରେ ଆମେ ଗାଧେଇ ଆସିକି ଚଉରା ତିଆରି, ଲିଙ୍ଗ ତିଆରି କରୁ। ଲିଙ୍ଗ ସ୍ଥାପନା କରିକିରି, ବୃନ୍ଦାବତୀ ସ୍ଥାପନା କରିକିରି, ଶିବଲିଙ୍ଗ ସ୍ଥାପନ, ଶିବଲିଙ୍ଗ ଆମେ ସ୍ଥାପନା କରୁ। ତାପରେ ଆମେ ଫଟୋ, ଠାକୁରଙ୍କର ଫଟୋ ସବୁ ଥୋଇକି ରାଧା ଗୋବିନ୍ଦ, ରାଇ ଦାମୋଦର ପୂଜା କରୁ। ଭୋଗ, ଦୀପ, ଧୂପ ଦେଇକିରି ଆମେ ପୂଜା ଅର୍ଚ୍ଚନା କରୁ। ଏମିତି ମାସେ ମାସେ କାଳ ଆମେ ଧରିଚାଲୁ। 25 ଦିନ ରାଇ ଦାମୋଦର ପୂଜା ହୁଏ, 5 ଦିନ ଲକ୍ଷ୍ମୀ ନାରାୟଣ ପୂଜା ହୁଏ। ମେନ୍ ହେଲା ରାଇ ଦାମୋଦର, ଲକ୍ଷ୍ମୀ ଆମର। ହଁ, ଲକ୍ଷ୍ମୀ ନାରାୟଣ ଆପଣଙ୍କର ଆମର ବିଧି ଏଇଟା। ଆଜ୍ଞା। ଯାହା ହଉ, ଆପଣଙ୍କୁ ଭଗବାନ ଦୀର୍ଘାୟୁ କରିଥାନ୍ତୁ। ଆପଣମାନେ ଏମିତି ପୂଜା ପ୍ରତିବର୍ଷ ଆସି କରନ୍ତୁ। ଆଉ ଆମ ଅନିଲ ଦାସ କ୍ରିଏସନ ତରଫରୁ ଆପଣମାନଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ। ରହୁଛି ମା, ନମସ୍କାର, ପ୍ରଣାମ। ଆଜ୍ଞା, ପ୍ରଣାମ।